ହାଇ ନମସ୍କାର ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ ସମସ୍ତେ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା ଦେଖିବା ଆମ ଘରେ ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଆଜି ଆମ ଘରେ କ'ଣ ପାଇଁ ଏତେ ସାଜସଜା ହେଇଛି ଘର ଲିପା ପୋଛା ସବୁ ହେଇଛି ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ କଣ୍ଟିନ୍ୟୁ କଲେ ଯାଇ ହିଁ ଜାଣିପାରିବେ ଆଉ ଏଠି ଦେଖିବାର ତ ସବୁ ସାମାନ ଆଣିକି ଥୁଆ ହେଇଛି ସବୁ ଆଜି ଏସବୁ ଖଟା ହେବ ଆଉ ଚିକେନ୍ ନାହିଁ ମାଛ ହେବ ଏସବୁ ଜିନିଷ ହେବ ଆଉ ପାୟସ ହେଉଛି ଚାଲ ଖାଇବା ସମୟରେ ଭିଡ଼ିଓ ସୁଟ୍ କରିବା ସେପଟେ ଦେଖିପାରୁଥିବେ ଏଠି ମାଛ ଦେଖନ୍ତୁ 30 କିଲୋ ଅଣା ହେଇଛି ଆଉ ଏଠି ଖରାବେଳେ ସବୁ ଦେଇଦାରେ ବସିଛନ୍ତି କାହିଁକିନା ସନ୍ଧ୍ୟାରେ କାମ ହେବ ଆଉ ମୁଁ ମଧ୍ୟ ଖାଇତେ ଆସିଥିଲି ଆଉ ଏବେ ଦେଖାଉଛି ଚାଲ ରାତିରେ ଦେଖିବା ଆଉ ଏଠି ଆମର ବେଣାଇ ବାବୁ ଖାଇ ଚାଲିଛନ୍ତି ଚିକେନ୍ ସହିତ ଭାତ ଏପଟେ ନାନି ବସିଛନ୍ତି ତାଙ୍କ ମୋ ଭାଣିଜୀ ଛୁଆ ତାଙ୍କ ଦେଖିଥିବେ ଆପଣମାନେ ଗୋଟେ ଭିଡ଼ିଓରେ ଏପଟେ ଆମର ମାନସୀ ମା ଚାଲି ବୁଲୁଛୁ ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ପ୍ରିପାରେସନ୍ ତ ଆଜି ମୋର ସାନ ଯାଆର ମିଠା ଖିଆ ସେଥିପାଇଁ ବନ୍ଧୁବାନ୍ଧବ ତା ବାପ ଘର ଲୋକ ସମସ୍ତେ ଆସିଛନ୍ତି ଆଉ କ'ଣ ସବୁ ଆଣିଛନ୍ତି କ'ଣ ସବୁ ଦେଖିଦେଉଛନ୍ତି କାମ କରିକରି ଟାୟାର୍ଡ଼ ହେଇଯାଇଛି ବସିକି ଖାଇ ଏପଟେ ଆମର ଥୁନ୍ତୁଲୁ ବାପା ଏପଟେ ଗୌରୀ ପ୍ରଧାନ ଏପଟେ ଦେଖ ଆମର ମାମା କେମିତି ଖାଉଛି ମାଛ କଣ୍ଟା ଛଡ଼େଇ ପାରୁନି କଣ୍ଟା ଦାଦା ଦେଖନ୍ତୁ ଆଣିକିରି ଖୁଡ଼ିକୁ ପୁରା ବାନାନା ଫ୍ରୁଟ୍ ଦେଇଦେଲେ ଆଉ କେମିତି ଟାଣ ବାପା ଦେଖନ୍ତୁ ଲାଷ୍ଟରେ ଆସୁଛନ୍ତି ଗୋଟେ ବଡ଼ ବାପା ବସୁଛନ୍ତି ଇଏ ଗୋଟେ ବଡ଼ ବାପା ଇଏ ଗୋଟେ ବଡ଼ ବାପା ଲାଷ୍ଟ ଯେତେବେଳେ ସରିବ ସେତେବେଳେ ଆସୁଛନ୍ତି କାମ ବଡ଼ ମାଆକୁ ଆଣିନା ଦେଖା ଆସୁଛନ୍ତି ଏପଟେ ଭାତ ଭାତ ଇଏ ମାଛ ଭଜା ଛଣା ହେଇଛି ଇଏ ଖଟା ଇଏ ଘାଣ୍ଟ ଇଏ ଏତିକି ଚିକେନ୍ ଅଛି ଏପଟେ କ୍ଷୀରି ମୋ ବଡ଼ ମା ଦେଖ ଏଇ ଲୋ ବାଲ୍ଟି ଧରିକି ବାହାରି ଆସିଛି ଏପଟେ ଆମର ରୋଷେଇ କାମ ଚାଲିଥିଲା ସବୁ କାମ ଚାଲିଥିଲା ଅଳିଆ ଆବର୍ଜନା ଏପଟେ ଆମ ଗାଁରେ ପାଣି ପ୍ରୋବ୍ଲେମ୍ ଯୋଗୁଁ ପାଣି ଟାଙ୍କି ମଗେଇଥିଲୁ ସେଥିପାଇଁ ବହୁତ ପାଣିର ସମସ୍ୟା କୂଅ ଶୁଖି ଯାଉଛୁ ଟ୍ୟୁବୱେଲରେ ଯେତେ ବି ଟ୍ୟୁବୱେଲ ଆସୁଛୁ ସବୁ ଟ୍ୟୁବୱେଲ ଖରାପ ହେଇଯାଉଛୁ ଏପଟେ ବୋଧେ ଚାଲିଛି ଏଇପଟେ ଦେଖନ୍ତୁ ଗୋଟେ ଲାଷ୍ଟ କାଟିଆ ଆସୁଛନ୍ତି ବହୁତ ଲେଟ୍ରେ ଆସୁଛନ୍ତି ଏଇ ଦେଖ ମୋ ଝିଅ କେମିତି ଆସୁଛି ମୁହଁକୁ ପୁରା ବନ୍ଦ କରିଦେଇଛି ଟେନସନ୍ରେ ଆସୁ ନାଗି ସବୁ ବସ୍ରେ ଆସିଛି ତ ସେଇଥିପାଇଁ
देखो लास्ट रे आसी के से पानी मा यो पानी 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 इसे छाड़ी दो हम दीदी सर ड्रेस ऑर्डर करथली मा आसी जाई छी तीन पर तीन पीस छी बेटा एक का भैया सही अड़े जाई छी बोले ए देखो तो लक्ष्मी बट मा केंती खाउ छी टी देखो मांस खाइनी मांस खाउ से माछो खाइनी से मांस खाउ छी लागि लागता हम बात घंटा देखो ए छ म झियो गुडो को लंबा कर दी छी खाई खाई पेट रे भारी हो गला से ले चल हम अपने रहले देखा नेक्स्ट मिल जय जगन्नाथ जय श्री राम।